ଗତକାଲି 7-8-2025 ରାତିରେ ଆମର ତାରସିଂ ଥାନା ଅଧିକାରୀ ଯୋଉ ଅଛନ୍ତି ଶୁଭଲକ୍ଷ୍ମୀ ପୂଜାରୀ ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗୋଟେ ପେଟ୍ରୋଲିଂ ଚାଲିଥିଲା ବେଳେ ପେଟ୍ରୋଲିଂ ପାର୍ଟି ତାରସିଂ ଥାନା ତାଙ୍କୁ ଖବର ମିଳିଥିଲା ଯେ ରୁଢପଦର ଆଉ ଦଶପଲ୍ଲା ରୋଡରେ ଜଣେ ବ୍ୟକ୍ତି ବିଶେଷ ଯାହାଙ୍କ ନାଁ ହଉଛି ବିଭୂତି ଭୂଷଣ ରଥ, ତାଙ୍କ ଗାଁ ରୁଢପଦର ଥାନା ତାରସିଂ, ସିଏ ଗୋଟେ ସନ୍ଦେହଜନକ ଅବସ୍ଥାରେ ଗୋଟେ ମାରଣାସ୍ତ୍ର ମାଉଜର ତାଙ୍କ ପାଖରେ ଅଛି ଏବଂ ସେ ଦଶପଲ୍ଲା ଆଡେ ଯାଉଛନ୍ତି ଏବଂ ତାଙ୍କର ସହଯୋଗୀଙ୍କ ସହିତ ସେ ବେଆଇନ ମାରଣାସ୍ତ୍ର ଆଗ୍ନେୟାସ୍ତ୍ର ସମ୍ବନ୍ଧରେ କୌଣସି ଗୋଟେ ବେପାର କଥାବାର୍ତ୍ତା କରିବା ପାଇଁ ଉଦ୍ଦେଶ୍ୟରେ ସେ ଯାଉଛନ୍ତି ଗୋଟେ ଖବର ମିଳିଲା ଏବଂ ସାଙ୍ଗେ ସାଙ୍ଗେ ସେ ତାଙ୍କର ପେଟ୍ରୋଲିଂ ଟିମକୁ ମୁଭ୍ କଲେ। ତାକୁ ସେମାନେ ଆମର ଯୋଉ ଘୋଗଡ ଜଙ୍ଗଲ ଅଛି ସେ ଘୋଗଡ ଜଙ୍ଗଲ ପାଖରେ ତାଙ୍କୁ ଇଣ୍ଟରସେପ୍ଟ କରିଥିଲେ ଏବଂ ସେ 2 ଜଣ ଧରା ପଡିଲା ପରେ ତାଙ୍କ ପକ୍ଷରୁ ଗୋଟେ ଆମର ଯୋଉ ବେଆଇନ ଗୋଟେ ମାଉଜର, କଣ୍ଟ୍ରିମେଡ୍ ପିସ୍ତଲ, 2ଟା ଜୀବନ୍ତ ଗୁଳି, 7.6 mm ର ଗୋଟେ ମୋଟରସାଇକେଲ ଏବଂ 2 ଗୋଟି ମୋବାଇଲ ଜବତ କରାହେଲା ଏବଂ ଏଇ ଯୋଉ ଧରପକଡ଼ଟା ହେଇଛି ଏଇଟା ଆମର ତାରସିଂ ଆଉ ଦଶପଲ୍ଲା, ନୟାଗଡ଼ ଦଶପଲ୍ଲା ଅଛି ସେଇ ବର୍ଡରରେ ତାରସିଂ ଥାନା ଏରିଆ ତାଙ୍କୁ ଧରା ହେଇଛି ଏବଂ ତାଙ୍କୁ ଆଜି ପ୍ରାଥମିକ ତଦନ୍ତ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଉଛି।